କେତେ ବର୍ଷ 17 ବର୍ଷ ଏଇଠି ରେଗୁଲାର ନା କ'ଣ? କେତେବେଳୁ ଆରମ୍ଭ କରୁଛ? 7ଟାରୁ 12ଟା 11ଟା ମାଲ ଡିପେଣ୍ଡ କରୁଛି ଆଉ 7ଟାରେ ଦୋକାନ ଖୋଲା ହେଇଗଲା। ତାପରେ ବେପାର ଆରମ୍ଭ ହେଲା। ଆଜି ଟିକେ ମୌସମ ଅଛି ବୋଲି ଟିକେ ମାନ୍ଦା ରହିଲା, ନହେଲେ ସବୁ ସରିଯିବା ବ୍ରହ୍ମପୁର ସ୍ପେଶାଲ ଦୋକାନଟା ନା କ'ଣ ଆକ୍ଚୁଆଲି? ପାତ୍ର ଟିଫିନ୍ ସପ୍। ପାତ୍ର ଟିଫିନ୍ ସପ୍ ଇଏ ବି ହାତ ତିଆରି, ନିଜ ହାତ ତିଆରି। ଇଏ ଅଫ୍ ଟାଇମ୍ରେ ତିଆରି ହେଉଛି, ଏଇ ଟାଇମ୍ରେ ବିକ୍ରି ହେଉଛି। 17 ବଜାର ରୋଡ଼ଟା ଯେଉଁଟା ସିଧା ଦେଖାହେଉଛି। ଫ୍ରଣ୍ଟରେ ଦେଖିପାରୁଥିବେ ଗୋଟେ ବ୍ୟାଙ୍କ ଅଛି। ଆଉ ଏପଟେ ହେଉଛି ଆମର ଗ୍ରାଣ୍ଡ ସିନେମା ହଲ୍କୁ ରାସ୍ତା। ଆଉ ଭାଇନାଙ୍କ ଭାଇନାଙ୍କ ଦୋକାନଟା ପୁରା ଏଇ ଫ୍ରଣ୍ଟରେ ଅଛି। ଆଉ ପୁରା ଖାଇବା ପୁରା ବ୍ରହ୍ମପୁରୀ ଷ୍ଟାଇଲରେ ପୁରା ଟିଫିନଟା ଏ କ୍ଲାସ୍। କେନ୍ଦ୍ରାପଡ଼ା ଟୋକା